ନମସ୍କାର, ମୁଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପୁନମ୍ସ ଭ୍ୟୁକୁ। ମୁଁ ଆଜି ଆପଣମାନଙ୍କୁ କିଛି ରୋଷେଇ ଟିପ୍ସ ବିଷୟରେ କହିବା ପାଇଁ ଯାଉଛି। ତେବେ ଚାଲନ୍ତୁ ଯିବା। ଯେତେବେଳେ କଞ୍ଚା କଦଳୀକି କାଟୁଛନ୍ତି, ହାତରେ କଷ ଲାଗିଯାଏ ବା କଳା ପଡ଼ିଯାଏ। ସେଥିପାଇଁ ଆପଣ ଯଦି କିଛି ସୋରିଷ ତେଲ ନେଇ ହାତରେ ଲଗେଇ ତାପରେ କଞ୍ଚା କଦଳୀ କାଟିବେ, ତାହେଲେ ବହୁତ ଭଲସେ କଟିଯିବ ବା କଷ ଲାଗିବ ନାହିଁ। ଯେତେବେଳେ ଯାହା ଛଣାଛଣି କରୁଛନ୍ତି, ତାହା ଅଧିକା ତେଲ ଚିପକିକି ରହୁଛି, ତାହେଲେ ତେଲରେ କିଛି ଲୁଣ ପକାଇଦେଲେ ସେ ଛଣାଛଣି ଜିନିଷରେ ତେଲ ଚିପକିକି ରହିବନି ବା ତେଲ ଲାଗିକି ରହିବନି। ଅଣ୍ଡା ଯେତେବେଳେ ସିଝାଉଛନ୍ତି, ଅଣ୍ଡା ଫାଟିଯାଏ ବା ଛଡ଼େଇଲା ବେଳେ ଆମକୁ କଷ୍ଟ ହୁଏ। ସେଥିପାଇଁ ସେଇ ଅଣ୍ଡା ସିଝା ପାଣିରେ କିଛି ତେଲ ପକାଇ ଅଣ୍ଡାକୁ ସିଝେଇଲେ ଅଣ୍ଡା ସୁରୁଖୁରୁରେ ବାହାରିଯିବ ଆଉ ଫାଟିବ ନାହିଁ। ଯେତେବେଳେ ତରକାରୀରେ ଲୁଣ ଅଧିକା ହୋଇଯାଏ, ସେତେବେଳେ ଆମକୁ ଫାଳେ ଆଳୁ କିମ୍ବା ଅଟା ଗୁଲି ପକାଇ ଦେବେ। ଯେତେବେଳେ ମନେ ରଖିଥିବେ, ତରକାରୀ ବାଢ଼ିବେ, ସେତେବେଳେ ତାହାକୁ ବାହାର କରିନେବେ। କ୍ଷୀର ଫୁଟାଇଲା ବେଳେ କ୍ଷୀର ଆମର ଉତୁରି ପଡ଼େ। ସେଥିପାଇଁ ସେଥିରେ ଯଦି ଗୋଟିଏ ବଡ଼ ଚାମଚ ପକାଇଦେବେ, ତାହେଲେ କ୍ଷୀର ଉତୁରିବ ନାହିଁ। ତାପରେ ନଡ଼ିଆକୁ ଯେତେବେଳେ ଆପଣ ଫଟଉଛନ୍ତି, ବହୁତ କଷ୍ଟ ହେଉଛି। ସେଥିପାଇଁ ନଡ଼ିଆକୁ ଯଦି ଗୋଟେ ଘଣ୍ଟା ପାଣିରେ ପକାଇ ରଖିଦେବେ, ତାପରେ ନଡ଼ିଆ ଫଟାଇଲେ ସୁରୁଖୁରୁରେ ଫାଟିଯିବ। ବର୍ଷା ଦିନେ ଡାଲି ଯଦି ପୋକ ଲାଗିଯାଉଛି ବା ବହୁତ ଜଲ୍ଦି ଖରାପ ହେଇଯାଉଛି, ସେଥିରେ କିଛି ଶୁଖିଲା ଲଙ୍କା ପକାଇ ସେ ଡାଲି ଡବାକୁ ଡାଲି ରଖିଲେ ଡାଲି ଖରାପ ହେବ ନାହିଁ ବା ପୋକ ଲାଗିବ ନାହିଁ। ଲେମ୍ବୁକୁ ବହୁତ ଦିନ ସତେଜ ରଖିବା ପାଇଁ ଫ୍ରିଜରେ ରଖିବା ପୂର୍ବରୁ ଜରି ବା ପଲିଥିନ୍ ଗୁଡ଼ାଇ ଫ୍ରିଜରେ ରଖନ୍ତୁ। ଲେମ୍ବୁ ଗୋଟେ ମାସ ପର୍ଯ୍ୟନ୍ତ ସତେଜ ରହିବ। ଯେତେବେଳେ ବର୍ଷା ଦିନରେ ବିସ୍କୁଟ ନରମ ହେଇଯାଉଛି, ତାହେଲେ ବିସ୍କୁଟ ଡବାରେ ପ୍ରଥମେ କିଛି ଚିନି ରଖି ତାପରେ ବିସ୍କୁଟ ରଖିଲେ ବିସ୍କୁଟ ଯେମିତି ପ୍ୟାକେଟରୁ ବାହାରିଲା ବେଳେ ଥିବ, ସେମିତି ହିଁ ରହିବ ଟାଣ। ଯେତେବେଳେ ଅଟା ଖରାପ ହେଇଯାଉଛି, ବର୍ଷା ଦିନରେ ବହୁତ ସାରା ଅଟା ଖରାପ ହେଇଯାଉଛି, ସେଇ ଅଟା ଡବା ଭିତରେ କିଛି ତେଜପତ୍ର ପକାଇ ରହିଲେ ଅଟା ବହୁତ ହି ଭଲ ରହିବ। ଯେତେବେଳେ ଆପଣ ଅଟା ଦଳୁଛନ୍ତି, ରୁଟି ନରମ ହେଉନାହିଁ, ଟାଣ ହେଉଛି, ସେଥିପାଇଁ କିଛି କ୍ଷୀର ଅଟା ଦଳିବାରେ ପକାଇକି ଅଟା ଦଳିଲେ ରୁଟି ନରମ ହେବ ବା ଅଟା ରୁଟି ଟେଷ୍ଟି ଲାଗିବ। ଯେତେବେଳେ ଚିନିରେ ପୋକ ଲାଗିଯାଉଛି ବା ପିମ୍ପୁଡ଼ି ଲାଗିଯାଉଛି, କିଛି ଲବଙ୍ଗ ପକାଇ ଚିନିକୁ ରଖନ୍ତୁ, ଚିନିରେ ପିମ୍ପୁଡ଼ି ଲାଗିବେ ନାହିଁ। ଯେତେବେଳେ ଆମକୁ ବହୁତ ସାରା ପିଆଜ କାଟିବାର ଅଛି, ତାହେଲେ ପିଆଜକୁ କିଛି ଟାଇମ୍ ପାଣିରେ ବୁଡ଼ାଇ ରଖନ୍ତୁ। ତାପରେ ପିଆଜ କାଟିଲେ ଆମ ଆଖିରୁ ପାଣି ବାହାରିବ ନାହିଁ, ପିଆଜ ଭଲସେ କାଟି ହେଇଯିବ। ରୁଟିକୁ ବହୁତ ଟାଇମ୍ ପର୍ଯ୍ୟନ୍ତ ନରମ ରଖିବା ପାଇଁ ଯଦି ସେଥିରେ କିଛି ଟୁକୁଡ଼ା ଅଦା ରଖିଦେବେ, ସେ ରୁଟି ଡବା ଭିତରେ ଅଦା ଟୁକୁଡ଼ା ରଖିଲେ ରୁଟି ବହୁତ ଟାଇମ୍ ପର୍ଯ୍ୟନ୍ତ ନରମ ରହିବ। ଯଦି ଆମକୁ ବହୁତ ସାରା ରସୁଣ ଛଡ଼େଇବାର ଅଛି, ତ ରସୁଣ କଷ୍ଟ ଲାଗୁଛି ଛଡ଼େଇବା ପାଇଁ, ତାହେଲେ ଉଷୁମ ପାଣିରେ ବୁଡ଼େଇ ରସୁଣକୁ ରଖନ୍ତୁ, ତ ରସୁଣ ବହୁତ ହି ସହଜରେ ଛଡ଼େଇ ହୋଇଯିବ। ଆଜି ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହିଲି, ଧନ୍ୟବାଦ।